ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ହେଲେ ସାଙ୍ଗରେ ରହିକି ଯିଏ ଛଳ କରେ, ତାଠୁ ବଡ଼ ଶତ୍ରୁ କେହି ନାହିଁ। କିନ୍ତୁ ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠୁ ବଳି ମିତ୍ର କେହି ନାହିଁ। ସମ୍ପର୍କ ଏମିତି ହେବା ଦରକାର, ଯେଉଁଥିରେ ଭଲ ପାଇବା ଭରି ରହିଥିବ। କାଲି ଯେତିକି ଭରସା ଥିଲା, ଆଜି ସେତିକି ଭରସା ଥିବ। ସମ୍ପର୍କ କେବଳ ତାହା ନୁହେଁ ଯାହା ସୁଖରେ ଦୁଃଖରେ ସାଥୀ ହେବ। ସମ୍ପର୍କ ତ ଏମିତି ହେବା ଉଚିତ, ଯେଉଁଥିରେ ଆପଣାର ସ୍ପର୍ଶ ଥିବ। ଏଇ ସ୍ୱାର୍ଥପର ଦୁନିଆରେ କିଏ ଭଲ ଆଉ କିଏ ଖରାପ ଜାଣିବାଟା ବହୁତ କଷ୍ଟ। ଯାହାକୁ ନିଜର ଭାବିବ, ସେ ହିଁ ଧୋକା ଦେବ। କାହାକୁ ନିଜର ଭାବିବାକୁ ବି ଡର ଲାଗୁଛି। ବିଶ୍ୱାସ ଆଉ ଭଲ ପାଇବାର ବି କିଛି ମୂଲ୍ୟ ନାହିଁ ଏଠି। ଜୀବନରେ ଧନ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ସମ୍ପର୍କ, କାହିଁକି ନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ, ସେ ଆଉ ମିଳିବନି। ଏ କଳିଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କରନି, କାହିଁକି ନା ଭଗବାନଙ୍କ ଛଡ଼ା ଏଠି କେହି ତୁମ ଭରସାର ଯୋଗ୍ୟ ନୁହନ୍ତି।